ମନୋଜ ସ୍ୱାଇଁ ମୃତ୍ୟୁ ରହସ୍ୟ ଘଟଣାରେ ପୁଣି ଥରେ କ୍ୟାମେରା ସାମ୍ନାରେ ମୁହଁ ଖୋଲିଲେ କମ୍ପାନୀରେ କାମ କରୁଥିବା କର୍ମଚାରୀ। ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ଏମିତି ବି ତାଙ୍କ ଘର ଲୋକଙ୍କ ସହିତ କଥା କରିବା ପାଇଁ ମନା କରାଯାଉଥିଲା ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ଏହି କର୍ମଚାରୀମାନେ। ଆଉ ଦରମା ବୋଲି ସେଠି କିଛି ନଥିଲା, ସେଠି ଖାଲି ପିଲାମାନଙ୍କୁ ଡାକିକି ମାନସିକ ନିର୍ଯାତନା ଦିଆଯାଏ, ଆଉ କିଛି ନାହିଁ। ଆଉ ଖାଇବା ପିଇବା ବି ସେଠି ଟୋଟାଲି ଭଲ ନାହିଁ। ସେମାନଙ୍କ ଠାରୁ ଚାକିରି କରିବା ପାଇଁ କାହାଠାରୁ 12,000 ତ କାହାଠାରୁ 18,000 ଟଙ୍କା ନେଉଥିଲା ଏହି କମ୍ପାନୀ। ତେବେ ସେମାନେ ପଚାରିବାରୁ ଏହାର କାମ କଣ ସେମାନଙ୍କୁ କୁହାଯାଉଥିଲା ଆଉ କିଛି ଯୁବକ ଯୁବତୀଙ୍କୁ ଆଣି କାମରେ ସାମିଲ କରାଇଲେ ଟଙ୍କା ମିଳିବ। ତେବେ ଶୁଣନ୍ତୁ କଣ କହୁଛନ୍ତି କର୍ମଚାରୀ। ମନୋଜ ସ୍ୱାଇଁଙ୍କ ଦେହାନ୍ତର ପୁରପଲ୍ଲୀରେ ଚର୍ଚ୍ଚା ହେଉଥିବାର, ଯେଉଁ ମନୋଜ ସ୍ୱାଇଁ ଯେଉଁଠି କାମ କରୁଥିଲେ, ଯେଉଁ କମ୍ପାନୀରେ କାମ କରୁଥିଲେ, ସେ ଗ୍ଲେସ୍ ଟ୍ରେଡିଂ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ରେ, ତ ତା ବିଷୟରେ ଗାଁ ଗହଳିରେ ବହୁତ ବର୍ତ୍ତମାନ ଚର୍ଚ୍ଚା ହେଉଛି। ତ ସେହି ଚର୍ଚ୍ଚାର ଶୁଣୁ ଶୁଣୁ ଆମେ ଏଇଠି ବର୍ତ୍ତମାନ ଆସିକି ପହଞ୍ଚିଥିଲୁ। ଆମେ ଜଣଙ୍କ ସହିତ ପିଲାଙ୍କ ସହିତ କଥା ହେଉଥିଲୁ ଆଉ ତାଙ୍କୁ ଚାଲନ୍ତୁ, ସିଏ ବି ନିଜେ ସେହି ଚାକିରିରେ ସେହି କମ୍ପାନୀରେ ଜବ୍ କରୁଥିଲେ, ଚାକିରି କରୁଥିଲେ, ଆମେ ତାଙ୍କୁ ଚାଲନ୍ତୁ ପଚାରି ବୁଝିବା କ'ଣ ହେଇଛି ତାଙ୍କର ସୁବିଧା ଆଉ ଅସୁବିଧା କ'ଣ ରହିଥିଲା, ସେଠି ସେ କେଉଁ ଟାଇପ୍ର ରହୁଥିଲେ, କ'ଣ କେମିତି ହେଉଥିଲା। ଆଜ୍ଞା ଆପଣଙ୍କ ପରିଚୟ? ମୁଁ ବାଣପୁର ବ୍ଲକର ବିଞ୍ଚଳା ଗ୍ରାମରେ ମୋ ଘର, ମୋ ନାଁ ହେଉଛି ଆଲୋକ କୁମାର ପାଇକରେ। ଆଜ୍ଞା ଆପଣ ଗ୍ଲେସ୍ ଟ୍ରେଡିଂ ଇଣ୍ଡିଆରେ କାମ କରୁଥିଲେ? ଆଜ୍ଞା। ଆପଣ ଯେଉଁ କାମ କରୁଥିଲେ ଆପଣ କେମିତି କ'ଣ ଜାଣିଲେ ସେ ଗ୍ଲେସ୍ ଟ୍ରେଡିଂ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼୍ ବିଷୟରେ? ଆଜ୍ଞା ମୁଁ ବାଙ୍ଗଲୋରରେ ଗୋଟେ ଭଲ କମ୍ପାନୀ ଥିଲି, ମୋର ଗୋଟେ ସାଙ୍ଗ ମୋତେ ଫୋନ୍ କଲା, କହିଲା ତୁ ସେଠି କାଇଁ ଏମିତି ଏଇ ଜବ୍ରେ ଅଛୁ? ସାଙ୍ଗ ନାଁ ହେଉଛି ବିଶ୍ୱଜିତ ପ୍ରଧାନ, ସେ ବେଲଡ଼ି। ଆଜ୍ଞା ସେ ମୋତେ ଫୋନ୍ କରିଥିଲା ଆଉ ଆହାରି ମୋ ପାଖକୁ, ମୁଁ ଏଠି ଭଲ କାମରେ ଅଛି, ଡାଟା ଏଣ୍ଟ୍ରି କରୁଛି, ଆଉ ମୋ ପାଖରେ ଆସେ, ମୁଁ କାମ କରିବୁ। ତ ମୁଁ ତାପରେ ତା କଥାରେ ସାଙ୍ଗଟା ଯେତେବେଳେ ଡାକୁଛି, ମୁଁ ତା କଥା ଶୁଣିକି ଆସିଥିଲି ହେରି। ପଳେଇ ଯିବା ପରେ ସେଠାରେ ଯାଇ ପହଞ୍ଚିଲା ପରେ ମୋ ଯେତେବେଳେ ଇଣ୍ଟରଭ୍ୟୁ ନିଆଗଲା, ଇଣ୍ଟରଭ୍ୟୁରେ ଦେଖିଲି, ଇଣ୍ଟରଭ୍ୟୁ ନେଲା ପରେ ମୁଁ ଇଣ୍ଟରଭ୍ୟୁ ପାସ୍ ହେଇଗଲି। ତାପରେ ମୋତେ 18,000 ଟଙ୍କା ଡିପୋଜିଟ୍ କରିବା ପାଇଁ କହିଥିଲା, ତାପରେ ମୁଁ ବି ସାଙ୍ଗେ ସାଙ୍ଗେ 18,000 ଟଙ୍କା ଡିପୋଜିଟ୍ କରିଦେଇଥିଲି। 18,000 ଟଙ୍କା ଡିପୋଜିଟ୍ କଲା ପରେ ସେ କମ୍ପାନୀରୁ ଯାହା କିସ୍ ମିଳିବା କଥା ମୋତେ ମିଳିନଥିଲା ସେସବୁ। ତାପରେ ମୁଁ ରୁମ୍କୁ ଯାଇଥିଲି, ଗଲା ପରେ ମୁଁ ସାଙ୍ଗକୁ ପଚାରିଥିଲି କାମ କ'ଣ, ସେ କହିଲା ତୁ ରହ, 15 ଦିନ ଟ୍ରେନିଂ ଅଛି, ଟ୍ରେନିଂ ସରିଲା ପରେ ତୁ ଜାଣିବ କାମ କ'ଣ। ତାକୁ ବାରମ୍ବାର ପଚାରୁଥାଏ କିନ୍ତୁ ସେ ମୋତେ କହୁନଥାଏ। ତାପରେ ସନ୍ଧ୍ୟା ହେଲା ଦିନ ମୁଁ ଘରକୁ ଫୋନ୍ କଲି, ସେ ବି ମୋତେ ଘରକୁ ଭଲସେ କଥା ହେବାକୁ ବି ଫୋନ୍ ଦିଅନ୍ତିନି। ସାଙ୍ଗ ସେ ରୁମ୍ରେ ଯିଏ ବି ଥିଲେ, ହଁ ମୋତେ ବି ଘରୁ ବି ବାହାରକୁ କୁଆଡ଼େ ଯିବାକୁ ବି ଛାଡ଼ନ୍ତିନି। ତାପରେ ମୁଁ ତାଙ୍କୁ ପଚାରିଲି, ମୁଁ ତ ଆସ୍ତେ ଆସ୍ତେ ଭଲ ଲାଗିଲାନି, ଖାଇବା ବି ସେଠି ତାହେଲେ ଭଲ ନଥିଲା, ଖାଲି ଭାତକୁ ଡାଲି ଦିଆଯାଉଥିଲା, ସଫିସିଏଣ୍ଟ ଖାଇବାକୁ ବି ଦିଆଯାଉନଥିଲା, ଫ୍ରିଡମ୍ ବୋଲି ସେଠି କିଛି ବି ମିଳୁନଥିଲା, ସ୍ୱାଧୀନତା ବୋଲି କିଛି ବି ନଥିଲା ସେଇଠି, ଯାହା ସେମାନଙ୍କ ଅନୁସାରେ ତମକୁ ଚଳିବାକୁ ପଡ଼ିବ। ତାପରେ ମୁଁ ଯେତେବେଳେ ବାରମ୍ବାର ପଚାରିଲି କାମ କ'ଣ, ସେ ମୋତେ କିଛି ବି କହୁନଥାନ୍ତି। ଆଉ ତାପରେ ମୁଁ ବାଧ୍ୟ ହେଲି, ମୋ ସାଙ୍ଗ କହିଲି ମୋତେ ଭଲ ଲାଗୁନି ଆଉ ସେ କ'ଣ କ'ଣ କାମ କ'ଣ, ସେ ତାପରେ ମୋତେ ଆସିକି ବୁଝାଇଥିଲେ ଯେ ଏଇ ଲେବୁଲରେ 2,00,000 ସବୁ ତମେ ଇନକମ୍ କରିପାରିବ, ଏମିତି କହିକି ଖାଲି ଲୋଭ ଦେଖାଉଥିଲେ ମୋତେ, ଏଇ ଲେବୁଲରେ ତମେ 2,00,000 ଇନକମ୍ କରିପାରିବ ମାସକୁ, ଏଇ ଲେବୁଲରେ ତମେ ଆର ମାସକୁ ତମେ 5,00,000 ଇନକମ୍ କରିପାରିବ, ଏସବୁ କରିକି ମୋତେ ଭିଡ଼ିଓ ଗୁଡ଼ାକ ଦେଖାଇକି ଚେକ୍ ଫେକ୍ ଗୁଡ଼େ ବହୁତ ଗୁଡ଼ାଏ କିଛି ଦେଖାଇକି ମୋତେ ଲୋଭ ଦେଖାଉଥିଲେ। ଆଉ ମୁଁ ଯେତେବେଳେ ପଚାରିଥିଲି କାମ କ'ଣ, ସେ ମୋତେ କହିଥିଲେ ଏମିତି ପିଲାମାନଙ୍କୁ ସବୁ ଆଣିକି ତୁ ଯେମିତି ଆସିଛୁ ସେମିତି ତୋ ସାଙ୍ଗ ପିଲାମାନଙ୍କୁ ଖାଲି ଡାକିଦେଲି। କିନ୍ତୁ ଆପଣଙ୍କୁ କହିଥିଲେ କି ଯେ ଯେତେବେଳେ ଆପଣ ଯେତେବେଳେ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ ସେଠି ଆପଣଙ୍କୁ କହିଥିଲେ କି ମାସକୁ କିଛି ଦରମା ଦେବେ ବୋଲି କହିଥିଲେ, କେତେ ଟଙ୍କା କହିଥିଲେ? 15,000-18,000 ଟଙ୍କା ମିଳିବ କହିଥିଲେ, କିନ୍ତୁ ଗଲା ପରେ ସେଠି ଦରମା କିଛି ନଥିଲା। ଆପଣ ଯାହା ହେଲେ ବି କି ତ ମାସେ କି 6 ମାସ ବର୍ଷେ କାମ କରିଥିବେ, ଆପଣ ଯେଉଁ କାମ କରିଛନ୍ତି ସେ ମାସେ ଭିତରେ କିଛି ଆପଣଙ୍କୁ ଦରମା ଦେଇଛନ୍ତି? ନାହିଁ, କିଛି ଦରମା ଦେଇନାହାନ୍ତି। ମୁଁ ସେଠାରେ ପିଲାମାନେ ଯେଉଁ ଥିଲେ ସେମାନେ ସାଙ୍ଗମାନେ କିଛିଟା ଥିଲେ, ତାଙ୍କୁ ପଚାରିଲା ପରେ ସେ କହନ୍ତି ଯେ ଗୋଟେ ପିଲା ଦେଲା ପରେ ମାସକୁ 300 ଟଙ୍କା କେତେ ଆକାଉଣ୍ଟକୁ ଆସିବ, ଶୁଣିଥିଲି ଏଇଟା। ତେବେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଭାବେ ଅନୁସନ୍ଧାନ କରିଥିଲା ପ୍ରତିଜ୍ଞା ଟିଭି। ଏହି ଗ୍ଲେସ୍ ଟ୍ରେଡିଂ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଏହାର କୌଣସି ପ୍ରତିକ୍ରିୟା ରଖିନଥିଲେ, କିନ୍ତୁ ପ୍ରତିଜ୍ଞା ଟିଭିର ଗଣପ୍ରତିନିଧିଙ୍କୁ ମିଳିଥିଲା ଧମକ। ତେବେ ପ୍ରଶ୍ନ ଉଠୁଛି, ହଜାର ହଜାର ପିଲାଙ୍କ ଭବିଷ୍ୟତକୁ ନେଇ ଏହି କମ୍ପାନୀ ଖେଳ ଖେଳୁଛି, ଯାହାକି ଏହା ପୂର୍ବରୁ ରାୟପୁରରେ ଏକ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଥିଲେ କିଛି ଯୁବକ ଯୁବତୀ। ତେବେ ମନୋଜଙ୍କ ରହସ୍ୟଜନକ ମୃତ୍ୟୁ ସହ ହଜାର ହଜାର ନିରୀହ ଯୁବକ ଯୁବତୀଙ୍କ ଭବିଷ୍ୟତକୁ ଖେଳ ଖେଳୁଥିବା
ଏହି କମ୍ପାନୀକୁ ଉଚ୍ଚ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ନହେଲେ କେତେ ଯେ ମନୋଜଙ୍କ ଭଳି ନିରୀହ ଯୁବକ ଯୁବତୀଙ୍କ ଜୀବନ ଚାଲିଯିବ ତାହା କିଏ କହିବ। ମନୋଜ ସ୍ୱାଇଁ ଯେଉଁଟାକି ଆମର ବାଣପୁର ବ୍ଲକର ପିଞ୍ଝଳା ଗ୍ରାମରେ ମନୋଜ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିଲା। ସେ ପିଞ୍ଝଳା ଗ୍ରାମରେ ତାଙ୍କର ଘର, ସେ କାମ କରୁଥିଲେ ଯାଜପୁରରେ। ଆପଣ ଜାଣିଥିବେ ଯେ ସିଏ ଯାଜପୁରର ଏଇ ଗ୍ଲେସ୍ ଟ୍ରେଡିଂ ଇଣ୍ଡିଆ କମ୍ପାନୀରେ କାମ କରୁଥିଲେ, ଆଉ ସେଠି ତାଙ୍କୁ କୁହାଯାଇଥିଲା ଯେ ସେ ନିଜେ ସୁଇସାଇଡ୍ କରିଛନ୍ତି। ଯଦି ପ୍ରଶ୍ନ ଉଠୁଛି, ଗ୍ଲେସ୍ ଟ୍ରେଡିଂ ଇଣ୍ଡିଆ ଯଦି ପିଲାମାନଙ୍କୁ ଏତେ ପ୍ରକାରର ସୁବିଧା ସୁଯୋଗ ଦେଉଛି, ତାହେଲେ ପିଲାମାନେ କ'ଣ ପାଇଁ ସବୁ ଛାଡ଼ିକି ଆସି ବର୍ତ୍ତମାନ ନିଜ ନିଜ ଗ୍ରାମରେ ପଶୁଛନ୍ତି? ଆଉ ଆମ ପାଖରେ ମଧ୍ୟ ତଥ୍ୟ ହିଁ ପହଞ୍ଚିଛି, ତ ଆପଣମାନେ ଭାବିପାରୁଥିବେ। ତାହେଲେ ଆପଣମାନେ ଦେଖନ୍ତୁ ଯେ କିଭଳି ଭାବରେ ପିଲାମାନଙ୍କଠୁ 15,000-18,000 ଟଙ୍କା ସେମାନଙ୍କଠୁ ନିଆଯାଉଛି, ଯାହାକି ଯେଉଁ ତଥ୍ୟ ଆମ ପ୍ରତିଜ୍ଞା ଟିଭି ହାତରେ ଲାଗିଥିଲା, ସେମାନେ ବି କହୁଛନ୍ତି। ପିଞ୍ଜଳା ଗ୍ରାମର ଅନେକ ବି ଯୁବକମାନେ ଅଛନ୍ତି ଯେଉଁମାନେ ସେଠି କାମ କରୁଥିଲେ, ସେଇ ଗ୍ଲେସ୍ ଟ୍ରେଡିଂ ଇଣ୍ଡିଆ କମ୍ପାନୀରେ କାମ କରୁଥିଲେ, ସେମାନଙ୍କଠୁ ସେହିମାନେ ହିଁ କହୁଛନ୍ତି। ଆଉ ସେହିମାନଙ୍କର ହିଁ ତଥ୍ୟ ଆମ ପାଖରେ ପ୍ରତିଜ୍ଞା ଟିଭି ହାତରେ ଲାଗିଛି। ସେମାନେ କହୁଛନ୍ତି ଯେ ଆମେମାନେ 15,000-18,000 ଟଙ୍କା କମ୍ପାନୀକୁ ଦେଉଥିଲୁ। ତ କମ୍ପାନୀ ଯଦି 15,000-18,000 ଟଙ୍କା ନେଉଥିଲା, ତାହେଲେ କେତେ ମାତ୍ରାରେ ସୁବିଧା ଦେଉଥିଲେ, ତାହେଲେ ସେଇଟା ଆପଣମାନେ ଦେଖନ୍ତୁ। ଖବର ଆମର, ବିଚାର ଆପଣଙ୍କର। ଖୋର୍ଦ୍ଧା ଟାଙ୍ଗୀରୁ ରଜନୀକାନ୍ତ ମିଶ୍ରଙ୍କ ସହ ଭବାନୀ ଶଙ୍କର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।